ଋତୁସ୍ରାବ ଏକ ରୋଗ କି କୌଣସି ବ୍ୟାଧି ନୁହେଁ। ତେଣୁ ପ୍ରତ୍ୟେକ ଘରର ଝିଅଟିଏ ପ୍ରଥମ ଋତୁସ୍ରାବ ହେଲେ ତାକୁ ସମସ୍ତେ ସଚେତନ କରିବା ଆବଶ୍ୟକ। ଯେମିତିକି ଋତୁସ୍ରାବ ହେଲେ ସାତ ଦିନ ପର୍ଯ୍ୟନ୍ତ ଗୋଟିଏ ଘରେ କାହାକୁ ନ ଦେଖି ନ ଛୁଇଁ ରହିବା ଏକ କୁପ୍ରଚଳନ। ସେହି ସମୟରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ପରିଷ୍କାର ରହିବା ଅତ୍ୟନ୍ତ ଆବଶ୍ୟକ। ମହକି ହସିବା ବେଳ ଆସିଲା। ସ୍କୁଲ ନ ଯାଇ ଘରେ ବସିବି, କାହାକୁ ନ ଛୁଇଁ ନ ଗାଧୋଇ ଏକୁଟିଆ ଘରେ ତଳେ ଶୋଇବି। କିଏ କହିଲା ସେ ପୁରୁଣା ଯୁଗ ଆଉ ଅଛି? ସେ କୁସଂସ୍କାର ବଦଳେଇ ଦବା। ଝିଅ ଆମର ଏବେ ଆରାମ କରିବ, ମାଙ୍କ ସହିତ ସିନେମା ଦେଖିବ, ବାପାଙ୍କ ପାଖରେ ଗପ ଶୁଣିବ, ଯେତେ ସବୁ ପୃଷ୍ଟିକର ଖାଦ୍ୟ ଖାଇବୁ। ଋତୁସ୍ରାବ ସମୟରେ ସାନିଟାରୀ ନାପକିନ୍ ବ୍ୟବହାର କରିବା ଉଚିତ। ତେବେ ବ୍ୟବହୃତ ପ୍ୟାଡ୍କୁ ଟଏଲେଟ୍ରେ ନ ଫିଙ୍ଗି ପେପର ଗୁଡ଼ାଇ ଡଷ୍ଟବିନ୍ରେ ଫିଙ୍ଗିବା ଉଚିତ। ଋତୁସ୍ରାବ ସମସ୍ୟା ସମ୍ପର୍କରେ ଅନ୍ୟମାନଙ୍କଠାରୁ ଲୁଚାଇବା ଦ୍ୱାରା ସମାଧାନ ହୁଏନି, ବରଂ ସମସ୍ୟା ବଢ଼େ। ତେଣୁ ଏସବୁ ନେଇ ସମସ୍ତେ ସଚେତନ ହେବା ଦରକାର, କାରଣ ଏଥିପାଇଁ ସଂସାର ସୃଷ୍ଟି। ଡରିବାର କିଛି ନାହିଁ, ଅସୁବିଧା ହେଲେ ଆମକୁ କହିବି, ହେଲେ ମୁଁ ସ୍କୁଲ ଯିବିନି। ଯିବୁନି କାହିଁକି, ସବୁଦିନ ଯିବୁ, କିନ୍ତୁ ପାଖରେ ସାନିଟାରୀ ପ୍ୟାଡ୍ ଆଉ ଡିସ୍ଇନଫେକ୍ଟାଣ୍ଟ ଲିକ୍ୱିଡ୍ ରଖିବୁ। ସ୍କୁଲରେ ସଫା ଟଏଲେଟ୍ ବ୍ୟବହାର କରିବୁ, ପ୍ରଚୁର ପାଣି ମଧ୍ୟ ପିଇବୁ। ଏସବୁ ଦିନକୁ ଡରିବୁ ନାହିଁ, ଏ ଦୁନିଆଟା ପରା ତାରି ପାଇଁ। ହଉ ମା, ତୁ ଯା। ମା, ଏଇଟା କ'ଣ ଗୋଟେ ରୋଗ? ସଫା ନ ରହିଲେ ରୋଗ, ନହେଲେ ଉତ୍ସବ। ଫୁଲ ଫୁଟିଲା, ଫୁଲ ଫୁଟିଲା, ମହକି ହସିବା ବେଳ ଆସିଲା।